ଯଦି କଳା ରଙ୍ଗର ପେଚା ଘର ଭିତରକୁ ପଶିଯାଏ, 15 ଦିନ ଭିତରେ ଅଶୁଭ ହେବ ଆପଣଙ୍କର। ତେଣୁ ପ୍ରତିକାର ସ୍ୱରୂପ ଗୁରୁବାର ଦିନ ଗୋଟେ ହଳଦୀ ଭୂମିରେ ଢାଳି, ଟିକେ ହଳଦୀ ଭୂମିରେ, ପ୍ରତିକାର ପରିଶୋଧିତ ହେଇଯିବ। ମନ୍ଦିରରେ ଦିଅଁକୁ ଗଲେ, ମନ୍ଦିରରେ ଦିଅଁକୁ ରଖିଲେ ତାଙ୍କ ମୁହଁ ପୂର୍ବକୁ ହେଲେ ମୁହଁ ଭଲ। ଘରେ ଯଦି ଆପଣ ଦିଅଁ ରଖିଛନ୍ତି, ତାଙ୍କ ମୁହଁ ପଶ୍ଚିମକୁ ହେଲେ ଭଲ। ରୋଷେଇ ଘରର ପୂର୍ବ ପଟେ ଛୋଟିଆ ଗୋପାଳ ମୂର୍ତ୍ତି, ଲହୁଣୀ ଖାଉଥିବ, ମୁହଁ ଯାକ ଲାଗିଥିବ, ଏ ଫଟୋ ରଖିଲେ ରୋଷେଇ ଖାଦ୍ୟ ଯିଏ ଯାହା ଖାଇବ, ସେ ଖାଦ୍ୟ ଆପଣଙ୍କ ପାଇଁ ଉପକାର ଆଣିବ, ଭଲ ହେବ। ଗୋପାଳ, ଛୋଟିଆ ଗୋପାଳ ମୂର୍ତ୍ତି, ଲହୁଣୀ ଖାଉଥିବେ ହାତରେ ଫଟୋ। ମନ୍ଦିରକୁ ଗଲେ ଆଗ ବାହାରୁ ନମସ୍କାର କରିବେ, ପ୍ରଣାମ କରିବେ, ତାପରେ ଘଣ୍ଟି ବଜେଇବେ, ଗର୍ଭଗୃହ ଭିତରେ ପ୍ରବେଶ କରିବେ ଏବଂ କିଛି ସମୟ ବସି ଧ୍ୟାନ କରିବେ। ମନ୍ଦିର ଭିତରୁ ବାହାରିଲେ ସାମଗ୍ରିକ ଫଳ ପ୍ରାପ୍ତି ହେବେ। ମନ୍ଦିର ଭିତରେ ଯଦି ଆପଣଙ୍କ ଘରେ ଗାଈ ଅଛନ୍ତି, ସେ ଗାଈଙ୍କ ଆଖିରୁ ଯଦି ସଦାବେଳେ ଲୁହ ବାହାରିଲା, 6 ମାସ ଭିତରେ ଆପଣଙ୍କ ଉପରେ କ'ଣ ବିପଦ ପଡ଼ିବାର ସମ୍ଭାବନା ଅଛି। ଏହା ଏଡ଼େଇ ନ ହୋଇପାରେ, ନିଶ୍ଚୟ ପଡ଼ିବ। ଯଦି କଳା ରଙ୍ଗର ପେଚା ଘର ଭିତରକୁ ପଶିଯାଏ, 15 ଦିନ ଭିତରେ ଅଶୁଭ ହେବ ଆପଣଙ୍କର। ତେଣୁ ପ୍ରତିକାର ସ୍ୱରୂପ ଗୁରୁବାର ଦିନ ଗୋଟେ ହଳଦୀ ଭୂମିରେ ଢାଳି, ଟିକେ ହଳଦୀ ଭୂମିରେ ଢାଳି, ଭୂମିକୁ ଲିପି ଦେଇ କଳା ରଙ୍ଗର ଅପରାଜିତା ଫୁଲ ରଖି ମୁଣ୍ଡିଆ ମାରିବେ, ପ୍ରତିକାର ପରିଶୋଧିତ ହେଇଯିବ।